ବଦଳେ କୁଆସ୍ତନ୍ତି ଆଜ୍ଞା ଆଜ୍ଞା ମୁଁ ଆସିଛି 12,300 ଅଛି 300 ଟଙ୍କା ବଦଳେଇବେ 12,000 12,000 ଟଙ୍କା ବଦଳେଇବେ କ'ଣ ପଇସା ମିଳୁଛି ୟା ବଦଳେଇ ପାଇଁ ନା କ'ଣ ଜାଣିନି ଆଜ୍ଞା କିଛି ଆଉ ଆସିଛି ବ୍ୟାଙ୍କ ପଠେଇଲା କହିଲା ଏଇଠି ଯା ବଦଳେ ମୋର ଖାଇଯାଇଛି ଟିକେ ପଇସା ନଷ୍ଟ ହେଇଯାଇଛି ଆଚ୍ଛା କି ପାରିବା ଟଙ୍କା ଦେଖନ୍ତୁ ନୁଚେଇକି ରଖିଥିଲି ସ୍ୱାମୀକୁ ଝିଅ ବାହାର କାନର କରିବି ଇଏ କରିବି ଓ ସେ ଧୀରେ ଧୀରେ ନଷ୍ଟ ହେଇଯାଇଥିଲା ଲୋକଙ୍କ ପାଖରେ ଯେଉଁ ଟଙ୍କା ଥିଲା ସେ ନଷ୍ଟ ହେଇଯାଇଛି ଏବଂ ଇଏ ଇଏ ବଦଳେଇବାକୁ ଆସୁଛନ୍ତି ଇଏ ଇଏ ହେଉଛନ୍ତି ସେଇ ସଚ୍ଚୋଟ ବ୍ୟକ୍ତି ଯିଏକି ତାଙ୍କର ନିଜ ନୋଟ୍ ଯେଉଁଟାକି ଝିଅ ପାଇଁ କାନଫୁଲ କିଣିବେ ବାହାଘର ପାଇଁ ତାକୁ ଆଣିଥିଲେ ଏବଂ ସେ ଏବେ ନଷ୍ଟ ହେଇଯାଇଛି ଯେଉଁ ଯାହାକୁ ସେ ବଦଳେଇବାକୁ ଆସୁଛନ୍ତି ଏଭଳି ଚିତ୍ର ମଧ୍ୟ ଆମେ ଏଠି ଦେଖୁଛୁ।